ଜୟ ଜଗନ୍ନାଥ ପିଲାମାନେ। ଆଜି ତୁମମାନଙ୍କୁ ଆଉ ଗୋଟିଏ ହସ କଥା କହୁଛି। ଗପଟିର ନାଁ ହେଉଛି ସାହସୀ ପିଲା। ଜିତୁଟା ପିଲାବେଳୁ ଭାରି ଡରକୁଳା ଥିଲା। ଅସରପା ବା ଝିଟିପିଟିଟିଏ ଦେଖିଲେ ଡରି ଛାନିଆ ହୋଇଯାଏ। ରାତି ହେଲେ ଏକୁଟିଆ ଗାଁ ଦାଣ୍ଡକୁ ବି ବାହାରିବନି। ଥରେ ରାତିରେ ତା ସାଙ୍ଗମାନଙ୍କ ସହ ଗାଁ ମୁଣ୍ଡ ମଣ୍ଡପରେ ବସି ଗପସପ ହେଉ ହେଉ ତା'ର ସାଙ୍ଗମାନେ ତାକୁ କହିଲେ, "ଆରେ ଜିତୁ, ଏବେ ରାତି 10ଟା ବାଜିଲା। ତୁ ଯଦି ଏବେ ମଶାଣି ବରଗଛ ଚାରିପଟେ ବୁଲି ବୁଲି ଆସିବୁ, ତେବେ ତୋତେ ଆମେ 100 ଟଙ୍କା ଦେବୁ।" ସମସ୍ତେ ଭାବିଥିଲେ ଜିତୁ ମଶାଣି ନାଁ ଶୁଣିଲେ ତ ଥରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜିତୁ ଚଟାପଟ ରାଜି ହୋଇଯାଇ କହିଲା, "ଦିଅ, ବାହାର କର 100 ଟଙ୍କା।" ସମସ୍ତେ ଭାବିଥିଲେ ଜିତୁ ଥଟ୍ଟା କରି କହୁଛି ନା ଆଉ। 100 ଟଙ୍କା ବାହାର କରି ତାକୁ ଧରେଇ ଦେଲେ। ଜିତୁ 100 ଟଙ୍କା ପକେଟରେ ପୂରାଇ ମଶାଣି ଆଡ଼େ ଚାଲିଲା। ସମସ୍ତେ ଆଶ୍ଚର୍ଯ୍ୟ। ସମସ୍ତେ ଭାବିଲେ କିଛି ସମୟ ପରେ ଜିତୁ ଆସି ପହଞ୍ଚିଲା ଓ କହିଲା, "ହେଲା, ଚାଲ ଘରକୁ ଯିବା।" ବାଟରେ ସାଙ୍ଗମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଆରେ ଜିତୁ, ତୁ ଏଭଳି ଦୁଃସାହସୀ କେବେଠାରୁ ହେଲୁଣି? ତୁ ତ ସନ୍ଧ୍ୟା ହେଲେ ଡରୁଥିଲୁ।" ଜିତୁ କହିଲା, "ନାଇଁ ମ, ଛାଡ଼ ସେ କଥା।" ନିଜ ଘରକୁ ଯିବା ବେଳକୁ ସାଙ୍ଗମାନେ କହିଲେ, ବାଧ୍ୟ କରିବାରୁ ଜିତୁ କହିଲା, "ଏତିକି ବୁଝିପାରୁନ? ଆହେ, ମଶାଣିକୁ ଏକୁଟିଆ ଗଲେ ସିନା ଡର ଲାଗିବ। ମୁଁ ପରା ଜାଣିଥିଲି, ମୁଁ ଯାଉଛି ନା ନାହିଁ ଦେଖିବା ପାଇଁ ତମେମାନେ ସବୁ ମୋ ପଛରେ ନିଶ୍ଚୟ ଆସିବ। ସେଥିପାଇଁ ମୁଁ ପଳେଇଲି ନା ସାହସର ସହିତ।" ଆଉ ଏଇ ଗପଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବ।